ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ଏହି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନଟି। ପୃଥିବୀରେ ସବୁଠାରୁ ପ୍ରଥମେ କେଉଁ ସବଜି ଚାଷ କରାଯାଇଥିଲା? ଏ ମଟର, ବି ଆଳୁ, ସି ଭେଣ୍ଡି, ଡି ଟମାଟୋ। ଉତ୍ତର ହେଉଛି ଅପସନ୍ ଏ ମଟର, ଯାହାକି ପୃଥିବୀରେ ସବୁଠାରୁ ପ୍ରଥମେ ମଟର ଚାଷ କରାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏ କେରଳ, ବି ଗୋଆ, ସି ଆସାମ, ଡି ମହାରାଷ୍ଟ୍ର। ଏହାର ଉତ୍ତର ହେଉଛି ଅପସନ୍ ବି ଗୋଆ, ଯାହାକି ଗୋଆରେ କେବଳ ଦୁଇଟି ଜିଲ୍ଲା ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍କଟ ରେଖା ଭାରତରେ କେତୋଟି ରାଜ୍ୟ ମଧ୍ୟରୁ ଯାଇଛି? ଏ ପାଞ୍ଚଟି, ବି ସାତଟି, ସି ଆଠଟି, ଡି 10ଟି। ଏହାର ଉତ୍ତର ହେଉଛି ଅପସନ୍ ସି ଆଠଟି, ଯାହାକି ଭାରତର କର୍କଟ ରେଖା ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଆଦି ରାଜ୍ୟ ଦେଇ ଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବଡ଼ ଅଣ୍ଡା କେଉଁ ପକ୍ଷୀର ହୁଏ? ଏ କୋଇଲି, ବି ଟିଆ, ସି କୁକୁଡ଼ା, ଡି ଶୁତୁରମୁର୍ଗ। ଉତ୍ତର ହେଉଛି ଅପସନ୍ ଡି ଶୁତୁରମୁର୍ଗ, ଯାହାକି ଶୁତୁରମୁର୍ଗର ଅଣ୍ଡା ଅନ୍ୟ ପକ୍ଷୀଠାରୁ ବହୁତ ବଡ଼ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ଦୁଧରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଏ ଗାଈ, ବି ମଇଁଷି, ସି ଓଟ, ଡି ମେଣ୍ଢା। ଉତ୍ତର ହେଉଛି ଅପସନ୍ ଡି ମେଣ୍ଢା, ଯାହାକି ମେଣ୍ଢାରେ ପ୍ରୋଟିନ୍ ପରିମାଣ ଅଧିକ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକ ଭାରତ ଘୁରିବାକୁ ଆସିପାରନ୍ତି ନାହିଁ? ଏ ଇସ୍ରାଏଲ, ବି ପାକିସ୍ତାନ, ସି ଉତ୍ତର କୋରିଆ, ଡି ସାଉଦି ଆରବ। ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତର କୋରିଆ, ଯାହାକି ବିଭିନ୍ନ ଦେଶରେ ନିୟମ ଅଲଗା ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲ 25 ବର୍ଷରେ ଥରେ ଫୁଟେ? ଏ ଗୋଲାପ, ବି ପଦ୍ମ, ସି ନାଗପୁଷ୍ପ, ଡି ଚମେଲି। ଉତ୍ତର ହେଉଛି ଅପସନ୍ ସି ନାଗପୁଷ୍ପ। କେତେକ ଦୁର୍ଲଭ ଗଛ ବହୁ ବର୍ଷ ପରେ ଫୁଲ ଫୁଟାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋବାଇଲକୁ ହିନ୍ଦୀରେ କ'ଣ କୁହାଯାଏ? ଏ ମୋବାଇଲ, ବି ସନ୍ଦେଶ, ସି କଥାବାର୍ତ୍ତା, ଡି ଦୂରଭାଷ। ଉତ୍ତର ହେଉଛି ଅପସନ୍ ଡି ଦୂରଭାଷ। ଦୂରଭାଷ ଶବ୍ଦର ଅର୍ଥ ହେଉଛି ଦୂରରେ ଥିବା ଲୋକଙ୍କ ସହ କଥା ହେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୀଳ ସେଉ କେଉଁଠାରେ ମିଳେ? ଏ ଶ୍ରୀଲଙ୍କା, ବି ଚୀନ, ସି ଜାପାନ, ଡି ଭାରତ। ଉତ୍ତର ହେଉଛି ଅପସନ୍ ବି ଚୀନ, ଯାହାକି କେତେକ ପ୍ରଜାତିର ସେଉ ଅଲଗା ରଙ୍ଗର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ ପିଇବା ଯୋଗ୍ୟ ପାଣି କେଉଁ ଦେଶରେ ଅଛି? ଏ ଭାରତ, ବି ଚୀନ, ସି ବ୍ରାଜିଲ, ଡି ଆମେରିକା। ଏହାର ଉତ୍ତର ହେଉଛି ଅପସନ୍ ସି ବ୍ରାଜିଲ, ଯାହାକି ବ୍ରାଜିଲରେ ଆମାଜନ ନଦୀ ଥିବାରୁ ବହୁତ ମିଠା ପାଣି ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ। ସାସ୍ ବହୁ ମନ୍ଦିର କେଉଁଠି ଅବସ୍ଥିତ? ଏ ଉଦୟପୁର, ବି ଯୋଧପୁର, ସି ଆସାମ, ଡି କେରଳ। ଏହାର ଉତ୍ତର ହେଉଛି ଅପସନ୍ ଏ, ଉଦୟପୁର। ରାଜସ୍ଥାନରେ ଉଦୟପୁରରେ ଥିବା ଏକ ପ୍ରସିଦ୍ଧ ଐତିହାସିକ ମନ୍ଦିର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାର୍ଟ 2 ପାଇଁ କମେଣ୍ଟ କରନ୍ତୁ।